ସୁଭଦ୍ରା ବିଷୟରେ କିଛି ଜାଣିବାର ଥିଲା ଯେମିତି କି ସୁଭଦ୍ରା ଯୋଜନା ଆମର 8 ତାରିଖ ଦିନ ଆସିବାର ଅଛି। ଆଜ୍ଞା ସାର୍। ତ ଏଇଥର କେତେ ଜଣ ପାଇବେ? କ୍ଷମା ଚାହୁଁଛି ସାର୍, ସେ ମଧ୍ୟ ଲିଷ୍ଟ ଆମ ପାଖକୁ ଆସିନାହିଁ। ଆଚ୍ଛା ମ୍ୟାଡ଼ାମ ଏଇଥର ଯୋଉ ସୁଭଦ୍ରା କଥା କୁହାଯାଉଛି ଆମର 8 ତାରିଖରେ, ଏଥର କୋଉମାନେ ପାଇପାରିବେ ପଇସାଟା? ଆଜ୍ଞା, ଯେଉଁମାନେ ବି ଇଲିଜିବୁଲ୍ ରହିଛନ୍ତି ସମସ୍ତ ମହିଳା ପାଇପାରିବେ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ପାଇବା ପାଇଁ ଇଲିଜିବୁଲ୍ ରହିଛନ୍ତି, ସେଇଭଳି ମାନେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ପାଇପାରିବେ। ମାନେ ଯୋଉମାନେ ପ୍ରଥମ କିସ୍ତି ଯୋଉ ଏପର୍ଯ୍ୟନ୍ତ ଆବେଦନ କରିବା ଦିନଠୁ ସେମାନେ ପାଇନାହାନ୍ତି ସେମାନେ ବି ପାଇପାରିବେ। ଆଜ୍ଞା ସାର୍। ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉମାନେ ଏବେ ଆବେଦନ କରିଛନ୍ତି ସେମାନଙ୍କୁ ବି ମିଳିପାରିବ କି? ନିଶ୍ଚିତ ସାର୍, ଯେଉଁମାନେ ଇଲିଜିବୁଲ୍ ରହୁଛନ୍ତି ତାଙ୍କର ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି ଆ ଭିତରେ ତ ନିଶ୍ଚିତ ଭାବରେ ପାଇପାରିବେ। ଆଚ୍ଛା ଦେଖନ୍ତୁ ଏବେ ଯୋଉମାନେ କି ଅପ୍ଟ ଇନ୍ କରିଥିଲେ ସୁଭଦ୍ରା ଯୋଜନାର ଆଉ ଆଜ୍ଞା ଅପ୍ଟ ଆଉଟ୍ ହେଲା ପରେ ଅପ୍ଟ ଇନ୍ କଲେ, ଏବେ ତାଙ୍କର ଯେତେବେଳେ ଆମେ ଚେକ୍ କରୁଛୁ ତ ଆଜ୍ଞା ତାଙ୍କର ଏବେ ଅଣ୍ଡର ପ୍ରୋସେସ ଦେଖାଉଛି ମ୍ୟାଡ଼ାମ। ଆଜ୍ଞା ତ ସେ ଜାଗାରେ ମିଳିପାରିବ କି ନାହିଁ? ଆଜ୍ଞା ସାର୍, ଆପଣ ଅଣ୍ଡର ପ୍ରୋସେସରେ କୌଣସି ଫର୍ମର ଅସୁବିଧା ନାହିଁ ସାର୍। ଆପଣଙ୍କ ଯେହେତୁ ସମସ୍ତ ପ୍ରକାର ଭେରିଫିକେସନ୍ ଅଣ୍ଡର ପ୍ରୋସେସ ଭିତରେ ହିଁ ଯାଉଛି। ଯଦି ସେ ଇଲିଜିବୁଲ୍ ରହୁଛନ୍ତି ତ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଫର୍ମଟି ଆପ୍ରୁଭ୍ କରାଯିବ। ମ୍ୟାଡ଼ାମ ଯୋଗ୍ୟ ରହୁଛନ୍ତି ତ ନିଶ୍ଚିତ ଭାବରେ ସୁବିଧାରେ ସେ ପାଇପାରିବେ। ଆଚ୍ଛା ଆଉ ଗୋଟେ ଦେଖନ୍ତୁ, ଆମର ତ ଯେତେବେଳେ ମୋ ମାଆରଟା ମୋର ସିଏସସି ସେଣ୍ଟର ଅଛି ମ୍ୟାଡ଼ାମ। ଆଜ୍ଞା ବହୁତ ସାରା ଆମେ ଯେତେ ଲୋକଙ୍କର ଆବେଦନ କରିଛୁ ସେମାନେ ଆସିକି ପଚାରୁଛନ୍ତି ଭାଇ ଆମର ସୁଭଦ୍ରା ପଇସା କାହିଁ ଆସିଲାନି। ତ ଏଇଟା ତ ଆମ ଆଜ୍ଞା ହାତର କଥା ନୁହେଁ। ଆଜ୍ଞା ଏଇଟା ଯାହା ବି ନିଷ୍ପତ୍ତି ନେଉଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ରହିଲେ। ଆଜ୍ଞା ନିଶ୍ଚିତ। ଆଉ ଯୋଉମାନଙ୍କର ଠିକ୍ ଥାଇକି ବି ସେମାନେ ପଇସା ପାଇନାହାନ୍ତି, ଯେମିତି କହିବେ ଆପଣଙ୍କର ଆଧାର ସିଡିଂ ଯୋଉଟା କି ଏନପିସିଆଇ କହୁଛନ୍ତି, ଆଧାର ସିଡିଂ ଆଉ ଏନପିସିଆଇ ଗୋଟେ। ଆଜ୍ଞା ସାର୍, ଆଧାର ଡିବିଟି ଆକ୍ଟିଭିଟି ଏନପିସିଆଇ। ହଁ, ଯୋଉମାନଙ୍କର ନଥିଲା ସେମାନେ ପୋଷ୍ଟ ଅଫିସରେ ଖାତା ଖୋଲିଲେ ବି ଆକ୍ଟିଭ ହେଇଯାଉଛି 24 ଘଣ୍ଟା ଭିତରେ। ଆଜ୍ଞା ତ ଯେତେବେଳେ ମୋ ମାଆର ବି ଆବେଦନ କରିଥିଲି ସେଇ ଟାଇମରେ ଆମର ଏନପିସିଆଇ ବି ଠିକ୍ ଥିଲା ଏବଂ ସବୁ ଠିକ୍ ଥାଇକି ବି ପଇସା ମିଳିଲାନି। ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ ଆସିଲା ଯୋଉଟା କି ଫିଜିକାଲ ଭେରିଫିକେସନ ପାଇଁ। ଆଜ୍ଞା ତ ଫିଜିକାଲ ଭେରିଫିକେସନରେ ଆମର ଆର୍ଆଇ ଆଜ୍ଞା ଆସିଲେ ଏବଂ ଯୋଉ ପଞ୍ଚାୟତର ଯୋଉ ଟିମ୍ ମେମ୍ବର ଥିଲେ ସେମାନେ ଆସିକି ଘରକୁ ଯାଞ୍ଚ କଲେ, ତାପରେ ସେମାନେ କହିଲେ ଯୋଗ୍ୟତା ଆପଣ ଅଛନ୍ତି ବୋଲି। ଆଜ୍ଞା ତ ସେ ଜାଗାରେ ଦେଖନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ମୁଁ ଷ୍ଟାଟସ୍ ଚେକ୍ କରୁଛି ତାଙ୍କର ମୋ ମାର, ଆଜ୍ଞା ତ ସେ ଟାଇମରେ କଣ ଅଛି ଅଣ୍ଡର ପ୍ରୋସେସ ହିଁ ଦେଖାଉଛି। କ୍ଷମା ଚାହୁଁଛି ଆପଣଙ୍କର ଅସୁବିଧା ପାଇଁ ଦୁଃଖିତ। ମ୍ୟାଡ଼ାମଙ୍କର ଆପଣ ଆପ୍ଲିକେସନ ନମ୍ବରଟି କୁହନ୍ତୁ, ସ୍ଥିତିଟି କ'ଣ ରହିଛି ଚେକ୍ କରିକି ଆମେ ଆପଣଙ୍କୁ ସୂଚନା ବିଷୟରେ ଅଲରେଡି ଜଣାଇପାରିବୁ। ମୁଁ ସ୍ଥିତି ଚେକ୍ କରି ସାରିଲିଣି ମ୍ୟାଡ଼ାମ, ଅଣ୍ଡର ପ୍ରୋସେସ ଆଜ୍ଞା ଦେଖାଉଛି। ଆଜ୍ଞା ଯେହେତୁ ସାର୍, ଆପଣ ନମ୍ବରଟି ଜଣାଇ ପାରିବେ? ଆଜ୍ଞା ଆପଣ ଆପ୍ଲିକେସନ ନମ୍ବର ଟିକେ ଜଣାଇ ପାରିବେ ଆମକୁ? ନା ଆପ୍ଲିକେସନ ନମ୍ବର ଅଛି ମୋ ଆଉ ଗୋଟେ କମ୍ପ୍ୟୁଟରରେ ରଖିଛି, ମୁଁ ଏଟା ମୋବାଇଲରେ କଥା ହଉଛି, ସେଟା ସିଷ୍ଟମରେ ହିଁ ସବୁ ଅଛି। ଆଜ୍ଞା ଠିକ୍ ଅଛି, ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ହଁ ଆଉ ଅଛି ଦେଖନ୍ତୁ, ମାନେ ଆମେ ଯେତେବେଳେ ଆକ୍ଚୁଆଲି କଣ ହଉଛି ମୋ ମାର କଥା ମୁଁ କହୁନି, ଯେତେ ବି ଆମ ପାଖରେ ଯେତେ ଲୋକ ଆବେଦନ କରୁଛନ୍ତି ତାଙ୍କର କଥା ମୁଁ କହୁଛି ସମସ୍ତଙ୍କୁ। କାହିଁକିନା ଗୋଟେ ଆଜ୍ଞା ତ ଆମେ ଯେହେତୁ ଅନଲାଇନ କରୁଛୁ ଲୋକଙ୍କର, ତ ନିହାତି ଆଜ୍ଞା ଆମ ଉପରେ ସେ ଉପରେ ଗୋଟେ ଅଭିଜ୍ଞତା ଥିବା ଦରକାର। ନିଶ୍ଚିନ୍ତ ଯେମିତିକି ଆପଣଙ୍କର ସାହି ଗଳିରେ କିଏ ଯୋଉମାନେ ଆବେଦନ କରୁଛନ୍ତି ସେମାନେ ଆମକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଛନ୍ତି। ତ ଆଜ୍ଞା ତାଙ୍କର ପାଇଁ ଆନ୍ସର ଦେବା ପାଇଁ ଗୋଟେ ମୁଁ ଆପଣଙ୍କୁ ସଲ୍ୟୁସନ ନଉଛି, ଯୋଉଟାକି ଆପଣଙ୍କ ମାଧ୍ୟମରେ କିଛି ଜାଣିବା ପାଇଁ ଚାହୁଁଛି। ଆଜ୍ଞା ଠିକ୍ ଅଛି କୁହନ୍ତୁ। ତ ଦେଖନ୍ତୁ ଯୋଉମାନେ ଏବେ ଫିଜିକାଲ ଭେରିଫିକେସନ ଥିଲା ତାଙ୍କର ଏବେ ଅଣ୍ଡର ପ୍ରୋସେସ ଦେଖାଉଛି, ସେଟା କୋଉ ଦିନ ଏପ୍ରୁଭ ହେବ ସେଟା? ଆଜ୍ଞା ସାର୍, ଯେବେ ଆପଣଙ୍କ ପେମେଣ୍ଟଟି ଦିଆଯିବ ଆପଣଙ୍କୁ ଯେବେ ଆପ୍ରୁଭ୍ କରାଯିବ, କାରଣ ଆପଣଙ୍କ ସମସ୍ତ ପ୍ରକାର ଭେରିଫିକେସନ ଅଣ୍ଡର ପ୍ରୋସେସରେ ଯାଉଛି। ଆଉ ଆପଣଙ୍କର ଏକକାଳୀନ ଷ୍ଟାଟସଟି ଅପଡେଟ୍ କରାଯାଏ। ତ ଆଜ୍ଞା ଆପଣଙ୍କର ଆଜ୍ଞା ସାର୍, ତ ମାନେ ଆପଣଙ୍କ ଯୋଉ ଦିନ ଯେତେବେଳେ ପେମେଣ୍ଟ ଆସିବ ସେଦିନ ହିଁ ଓଡିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ଯୋଉମାନେ ଯୋଗ୍ୟ ଥିବେ ସେମାନଙ୍କର ଆଜ୍ଞା ଏପ୍ରୁଭ ହେବ। କରାଯିବ ନିଶ୍ଚିତ ଆଉ ଭାବରେ। ଶୁଣନ୍ତୁ ମ୍ୟାଡାମ, କିଛି ୟୁଟ୍ୟୁବର ଭାଇ ମାନେ ଯୋଉମାନେ ଭିଡିଓ ପ୍ରଚାର କରୁଛନ୍ତି ସେ କହୁଛନ୍ତି ଅଣ୍ଡର ପ୍ରୋସେସ ଥିଲେ ଏମିତି କରନ୍ତୁ, ଅଣ୍ଡର ପ୍ରୋସେସ ଥିଲେ ସେମିତି କରନ୍ତୁ, ଏଇଟା କଣ କେତେ ଦୂର ଠିକ୍ ଠାକ୍? କ୍ଷମା ଚାହୁଁଛି ସାର୍, ସୋସିଆଲ ମିଡ଼ିଆ ସମ୍ବନ୍ଧୀୟ ଆମ ପାଖରେ ସେ ସୂଚନାଟି ଆମେ ଆପଣଙ୍କୁ ଜଣାଇପାରିବୁନି। ଆମ ପାଖକୁ ଅଫିସିଆଲି ଯାହା ବି ଇନଫର୍ମେସନ ଆସୁଛି ସେ ଅନୁସାରେ ଆମେ ଆପଣଙ୍କୁ ସୂଚନାଟି ସାର୍ ଜଣାଇପାରିବୁ। ହଁ ନାଇଁ ମୋ ବିଷୟରେ ବି ଜାଣୁଛି, କାହିଁକି ନା ବହୁତ ସାରା ୟୁଟ୍ୟୁବରେ ଦେଖିକି ଆମ ପାଖରେ କହୁଛନ୍ତି ଭାଇ ଆପଣ ଅନଲାଇନ କରୁଥିଲ ଏଇ କାମ କରିନଥିବ ସେଥିପାଇଁ ଏମିତି ଦେଖୁଛି ସେଇ ଦେଖୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ପଚାରିବା ମେନ୍ କାରଣ ହେଲା ବହୁତ ସାରା ୟୁଟ୍ୟୁବରେ ପ୍ରଚାର ଚାଲୁଛି, ଫେକ୍ ଭିଡିଓ ଚାଲୁଛି, ଯୋଉଟା କି ସେମାନେ ଏମିତି ଥିଲେ ଅଣ୍ଡର ପ୍ରୋସେସ ଠିକ କରନ୍ତୁ। ଅଣ୍ଡର ପ୍ରୋସେସ ଠିକ ର କୌଣସି ଅନଲାଇନ ର ବି ନାହିଁ କିମ୍ବା କଲ୍ ସେଣ୍ଟର ମାଧ୍ୟମରେ କୌଣସି ଜାଗାରେ ତାର ସଲ୍ୟୁସନ ନାହିଁ। ନିଶ୍ଚିତ ସାର୍, ଅଣ୍ଡର ପ୍ରୋସେସରେ ରହୁଛି ଆପଣଙ୍କର ଫର୍ମଟି ତ ଆପଣଙ୍କ ତରଫରୁ କ୍ଲିୟର କରାଯିବ ନାହିଁ, ସେଟା ଅଲରେଡି ହୁଁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। ହଁ ସେ କଥା ମୁଁ ବି ସେମାନଙ୍କୁ ବୁଝେଇଥିଲି, କିନ୍ତୁ ଆପଣଙ୍କ ଥରୁ ଯାହା ଦେଲେ ମୁଁ ବି ଆପଣଙ୍କ କଲ୍ ଟାକୁ ରେକର୍ଡ କରୁଛି, କାହିଁକି ନା ଯିଏ ବି ଆସିବ ମୋ ପାଖକୁ ମୁଁ ତାଙ୍କୁ ଶୁଣେଇଦେବି, ଦେଖ କଲ୍ ସେଣ୍ଟର ବି କଥା ହେଇଛୁ ଆମେ। ଆଜ୍ଞା ସାର୍ ନିଶ୍ଚିତ। କାହିଁକି ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ପଇସାଟା କଣ ହେଇଛି, ପଇସା ଗୋଟେ ଏମିତି ଜିନିଷ, ପଇସା ପାଇଁ ଆପଣ ଶତ୍ରୁ ବି ହେଇଯିବେ। ଆଜ୍ଞା ସାର୍ ମୋ ଠିକ୍ ଅଛି ବୁଝି ସାର୍ କଥା ଆପଣ ମୋ କଥା ଆଜ୍ଞା ବୁଝିପାରୁଛନ୍ତି ତ? ମାନେ ଯୋଉମାନେ ପଢିନାହାନ୍ତି ପଇସା ତାଙ୍କ ଆକାଉଣ୍ଟରେ ଆସିନି ସେମାନେ ପୁରା ଚିड़ଚିଡା ହେଇଯାଉଛନ୍ତି, ମାନେ ଆମ ପାଖରେ ଆସିନି ପଇସା, ଇଏ ଅନଲାଇନ ଦୋକାନକୁ କାଲି ଆମର ଭୁଲ କରିଦେଇଥିବ, କାଲି ଇଏ ଥିବ। ଆଉ ଦେଖନ୍ତୁ ଯୋଉମାନେ ଏବେ ଇଏ କରିଛନ୍ତି ଆମର କେୱାଇସି କରିନଥିଲେ ତାଙ୍କର ବି ଏବେ ଆମେ କେୱାଇସି କରିଦେଇଛୁ। ଆଜ୍ଞା
तो केवाईसी कला पर 24 घंटा भितर केवाईसी टा संपूर्ण ठीक हो जाଉଛି ଆଉ ଗୋଟେ ମୋର ପ୍ରଶ୍ନ ରହୁଛି ମ୍ୟାଡାମ ଦେଖନ୍ତୁ ଏଇ ଯୋଉ ସୁଭଦ୍ରା ଯୋଜନା କୁହାଯାଉଛି ଯୋଉମାନଙ୍କର 60 ବର୍ଷ ପୂରି ନଥିଲା ସେମାନେ ଗୋଟେ କିସ୍ତି ପାଇଛନ୍ତି ଆଉ ଯୋଉମାନଙ୍କର ଏବେ ବାକି 60 ବର୍ଷ ଏବେ କିଛି ମାସ ଗଲା ପରେ ତାଙ୍କର ପୂରିଯିବ ମୁଁ ଯୋଉମାନଙ୍କର ଆବେଦନ କରିଥିଲି ତାଙ୍କର ଯେ ଟାଇମରେ ଆବେଦନ କରି ସେମାନଙ୍କର 2 ମାସ 3 ମାସ ଏମିତି ବାକି ଥିଲା ତ ସେମାନଙ୍କୁ ଆଜ୍ଞା ଆଉ ନେକ୍ସଟ କିସ୍ତିରେ ପାଇପାରିବେ ନା ନାଇଁ ଯଦି ବି 60 ବର୍ଷ ତାଙ୍କର କମ୍ପ୍ଲିଟ୍ ହେଇଯାଉଛି ତ ସିଏ ସୁବିଧାଟି ପାଇପାରିବେ ନାହିଁ 60 ତ ବର୍ଷ ଭିତରେ ହିଁ ସେ ସୁବିଧାଟି ପାଇପାରିବେ। ନା ମୋର କହିବା କଥା ହେଲା କଣ ହଉଛି ନା ଯୋଉମାନେ ଆଗରୁ ଆମେ ଆପ୍ଲାଏ କରିଥିଲୁ ସେମାନେ ଗୋଟେ ଇନଷ୍ଟଲମେଣ୍ଟ ଅଲରେଡି ପାଇସାରିଛନ୍ତି ଆଜ୍ଞା ଓ ସେମାନେ ସାର୍ ଯେତେ ତାଙ୍କ 60 ହେଇନଥିଲା ସେ ପୂର୍ବରୁ ପାଇସାରିଛନ୍ତି ତାପରେ ଯଦି ନେକ୍ସଟ କିସ୍ତି ବେଳକୁ ତାଙ୍କର ଯଦି 60 ପୁରି ଯାଉଛି ତ ସେ ସୁବିଧାଟି ସାର୍ ପାଇପାରିବେ ନାହିଁ। ମାନେ ଯୋଉମାନେ 60 ବର୍ଷ ପୂରିଯିବ ସେମାନେ ଆଉ ପାଇପାରିବେନି ନାଇଁ ସାର୍ ଆଉ ଦେଖନ୍ତୁ ମ୍ୟାଡାମ ଏଇ ଯୋଉ ଗଭର୍ଣ୍ଣମେଣ୍ଟ କଥା କୁହାଯାଉଛି ଆମର ଯୋଉ ଡିବିଟି ପ୍ରୋବ୍ଲେମ ରହୁଛି ଯୋଉମାନେ ଆମେ ପୋଷ୍ଟ ଅଫିସରେ ଖୋଲିଲେ ବି ହେଉଛି ମେନ୍ ରିଜନ ହେଲା ଆଉ ଯେତେ ଫିଜିକାଲ ଭେରିଫିକେସନ ଯୋଉ କମ୍ପ୍ଲିଟ କରିଯାଉଛି ତ ଫିଜିକାଲ ଏପର୍ଯ୍ୟନ୍ତ କୌଣସି ଲିଷ୍ଟ ଆସିଛି କି ଫିଜିକାଲ ଭେରିଫିକେସନ ଯୋଉ କରାଯାଉଛି ଆପଣଙ୍କ ପଞ୍ଚାୟତ ଲିଷ୍ଟ ଆସୁଛି ବୋଲି ଫିଜିକାଲ ଭେରିଫିକେସନ କରାଯାଉଛି ଯୋଉମାନଙ୍କର ଲିଷ୍ଟ ଆସୁଛି ସେଇମାନଙ୍କର ଭେରିଫିକେସନ କରାଯାଉଛି। ଆଚ୍ଛା ଆଉ ନୂଆ ଲିଷ୍ଟ ଯୋଉମାନଙ୍କୁ ମିଳିବ ତାଙ୍କର କୌଣସି ଲିଷ୍ଟ ଆସୁଛି କି ମ୍ୟାଡାମ ଯୋଉ ଯେମିତି ଓଡିଶା ଗଭର୍ଣ୍ଣମେଣ୍ଟ ମାନ୍ୟବର ମନ୍ତ୍ରୀ ପ୍ରଭାତୀ ପରିଡା କହୁଥିଲେ ଯୋଉ ଆମେ 3 ରୁ 4 ତାରିଖ ଦିନ ଭିତରେ ଆମେ ଲିଷ୍ଟଟା ପ୍ରୋଭାଇଡ କରିବୁ ବୋଲିକି ତ ଏଇଟା ସେ ଲିଷ୍ଟ ଗୁଡାକ ଆପଣଙ୍କ ପାଖରେ ଅଛି କି ଏବେ ନାଇଁ ସାର୍ କ୍ଷମା ଚାହୁଁଛି ଲିଷ୍ଟ ସମ୍ବନ୍ଧୀୟ ସୂଚନା ସେ ଆମ ପାଖରେ ସାର୍ ଆସୁନି ଆମେ କେବଳ ଆମ ପାଖକୁ ଯେତିକି ସୂଚନା ଆସୁଛି ଆପଣଙ୍କ କେବେ ପେମେଣ୍ଟ ଦିଆଯିବ ଆପଣଙ୍କ ଷ୍ଟାଟସ୍ ସମ୍ବନ୍ଧୀୟ କିଛି ସୂଚନା ଆମେ ଆପଣଙ୍କୁ ସେଇ ବିଷୟରେ ଜଣାଇପାରିବୁ କିନ୍ତୁ ଲିଷ୍ଟ ସମ୍ବନ୍ଧୀୟ ସୂଚନାଟି ସାର୍ ଆମ ପାଖକୁ ଆସୁନାହିଁ। ଓ ମାନେ ଲିଷ୍ଟ ଆସିବନି ଯୋଉଦିନ ପେମେଣ୍ଟ ବସିବ ସେଦିନ ହିଁ ଆସିପାରେ ଆଜ୍ଞା ଆଜ୍ଞା ସାର୍ ଆମ ପାଖକୁ ଯାହା ବି ପ୍ରୁଫ୍ ଆସିବ ଯେମିତିକି ଆପଣଙ୍କ ଷ୍ଟାଟସ୍ ସମ୍ବନ୍ଧୀୟ ସୂଚନା ଆପଣଙ୍କ ଷ୍ଟାଟସ୍ ଅପଡେଟ୍ କରାଯାଉଛି ସେ ସମ୍ବନ୍ଧୀୟ ସୂଚନାଟି ଆମେ ଆପଣଙ୍କୁ ଜଣାଇପାରିବୁ। ଆଚ୍ଛା ଏଇଟା ଗୋଟେ ଗଲା ମ୍ୟାଡାମ ଆଉ ଗୋଟେ ପ୍ରଶ୍ନ ରହୁଛି ଯୋଉମାନଙ୍କର ଧର ଏବେ ମନେକର ଯୋଉ ଆମ ଗାଁକୁ ବାହାରେ ରାଜ୍ୟରେ ଅଛନ୍ତି ସେମାନେ ଏବେ ବାହାରେ ସିଏସସି ସେଣ୍ଟରରେ କରିପାରିବେ କି ସେମାନେ ଆବେଦନ ବାହାର ରାଜ୍ୟରେ ହଁ ସମାଜ ଅନୁସାରେ ଯଦି ଆପଣଙ୍କର ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ଆପଣଙ୍କର ଡକୁମେଣ୍ଟ ଓଡ଼ିଶାର ହେଇଥିବା ଦରକାର। ହଁ ଡକୁମେଣ୍ଟଟା ଓଡ଼ିଶାର ଆଜ୍ଞା ସାର୍ ଓଡ଼ିଶା ଡକୁମେଣ୍ଟ ହେଇଥିବା ଆବଶ୍ୟକ ଆପଣ ସି ସେଣ୍ଟରରେ ଆପ୍ଲାଏ କରିପାରିବେ। ନା ମୋର କହିବା କଥା ଦେଖନ୍ତୁ ଆମ ଗାଁରେ ବି କେତେ ଜଣ ବାହାର ରାଜ୍ୟରେ ଯାଇକି ସେମାନେ ଦାଦନ ଶ୍ରମିକ ହିସାବରେ କାମ କରୁଛନ୍ତି ଯାହା ତାଙ୍କ ପରିବାର ପାଳନ ପୋଷଣ ହିସାବରେ ଆଜ୍ଞା ସାର୍ ଜଣେ ଲୋକର କଣ ହେଇଛି ନା ତା ପରିସ୍ଥିତି ଢିଲା ହେଲେ ହିଁ ସେ ବାହାର ରାଜ୍ୟକୁ ଯିବ ତ ମତେ କିଛି କଲ୍ କରୁଛନ୍ତି ମୋ ଗାଁ ଲୋକ ସେମାନେ ଫୋନ କରୁଛନ୍ତି ଭାଇ ଆମେ ଏଠିକା ଯୋଉ ବାହାର ରାଜ୍ୟରେ ଅଛନ୍ତି ସେମାନେ ସେଠି ଆବେଦନ କଲେ ହେବ କି ବୋଲି ପଚାରୁଛନ୍ତି ସାର୍ ଆପଣଙ୍କୁ ଓଡ଼ିଶା ହିଁ ଆବେଦନ କରିବାକୁ ପଡ଼ିବ ତା ସହିତ ଓଡ଼ିଶାର ସବୁ ସାର୍ଟିଫିକେଟ୍ ରହିବା ଆପଣଙ୍କ ଦରକାର ନିହାତି ଦରକାର। ନାଇଁ ଆପଣଙ୍କୁ ଓଡ଼ିଶାର ଡକୁମେଣ୍ଟ ସେମାନେ ରଖିଛନ୍ତି ତାଙ୍କ ପାଖରେ ଅଛି କିନ୍ତୁ ସେଥିରେ ଯାଇକି ସେମାନେ ଆବେଦନ କରିପାରିବେ କି ଆଜ୍ଞା ସାର୍ ଓଡ଼ିଶାରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ସାର୍। ମାନେ ବାହାର ରାଜ୍ୟରେ ଯାଇକି ଆବେଦନ କଲେ ହେବନି ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି ତ ଆପଣଙ୍କୁ ଓଡ଼ିଶାରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ବାହାର ରାଜ୍ୟରେ ସିଏସସିରେ ସେଟା କାମ ଦେବନି ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ହଁ ଆଉ ଗୋଟେ କଥା ମ୍ୟାଡାମ ଦେଖନ୍ତୁ ଆମର ଯୋଉ ସୁଭଦ୍ରା କଥା କହୁଛନ୍ତି ଏଇଟା ପ୍ରକୃତିରେ ଏମାନେ ଯୋଉ ଭେରିଫିକେସନ ରହିଲା ଆଜ୍ଞା ଆଉ ଭେରିଫିକେସନ ର ଆଉ ଯୋଉମାନେ ଇଜିବଲ ଅଛନ୍ତି କୋଉମାନେ ଇଜିବଲ ଅଛନ୍ତି ତାଙ୍କର କେମିତି ଜାଣିବା ଆପଣ ଆଜ୍ଞା ସାର୍ ଯେଉଁମାନଙ୍କର ଭେରିଫିକେସନ ଫିଲ୍ଡ ୱାଇଜ୍ ଭେରିଫିକେସନ କରାଇବା ଫିଜିକାଲି ଭେରିଫିକେସନ କରାଯାଇଛି ଯଦି ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କର ସଫିସିଏଣ୍ଟ ଡାଟା ରହୁନି କେବଳ ସେଇମାନଙ୍କର ଫିଲ୍ଡ ୱାଇଜ୍ ଭେରିଫିକେସନ କରାଯାଇଛି ଏମିତି ନୁହେଁ ଯେ ଯେଉଁମାନଙ୍କର ଭେରିଫିକେସନ କରାଯାଇ ନାହିଁ ଯେଉଁ କଲ୍ ଯାଇନି ତାଙ୍କ ପାଖକୁ ସେମାନେ ସୁବିଧାରେ ପାଇପାରିବେନି ଏମିତି କୌଣସି ଇଏ ନାହିଁ ସାର୍ ସେମାନେ ଯଦି ଇଲିଜିବଲ୍ ରହୁଛନ୍ତି ତ ନିଶ୍ଚିତ ଭାବରେ ପେମେଣ୍ଟଟି ପାଇପାରିବେ। ଆଉ ଗୋଟେ ଦେଖନ୍ତୁ ଯୋଉମାନେ ଅପ୍-ଇନ୍ କରିଦେଇଥିଲେ ଅପ୍ଟ ଆଉଟ୍ ହେଲା ପରେ ଅପ୍-ଇନ୍ କଲେ ଏବେ ଯୋଉ ଆମର 17,000 ନା କେତେ ଜଣ ଅପ୍-ଇନ୍ କଲେ ତ ସେମାନଙ୍କୁ ଏଥର ମିଳିପାରିବାର ସମ୍ଭାବନା ଅଛି କି ନିଶ୍ଚିତ ସାର୍ ପାଇପାରିବେ ଯଦି ଇଲିଜିବଲ୍ ରହୁଛନ୍ତି ତାଙ୍କ ଡକ୍ୟୁମେଣ୍ଟ କ୍ଲିୟର ରହୁଛି ତ ନିଶ୍ଚିତ ଭାବରେ ସୁବିଧାଟି ସାର୍ ପାଇପାରିବେ। ଆଚ୍ଛା ଏଇଟା ଗୋଟେ ଗଲା ଆଉ ଯୋଉମାନେ ଦେଖନ୍ତୁ ରିଜେକ୍ଟ ହେଇଥିଲା ମାନେ ଯୋଉମାନେ ସରକାର ରିଜେକ୍ଟ କରିଥିଲେ ସେମାନେ ଏବେ ଗଭର୍ଣ୍ଣମେଣ୍ଟକୁ ଆପ୍ଲିକେସନ ଲେଖିକି ସେମାନେ କମ୍ପ୍ଲେନ କରିଥିଲେ ଆଉ ତାଙ୍କ ଆଜ୍ଞା କମ୍ପ୍ଲେନ ଟା ବି ପେଣ୍ଡିଂ ଦେଖଉଛି ମାନେ କେତେ ଲୋକଟା ସଲ୍ଭ ହୋଇନି ଏପର୍ଯ୍ୟନ୍ତ ମୁଁ ଯାହା ଯେତେ ଲୋକ ରିଜେକ୍ଟ କରିଥିଲେ କାହାର ଜମି ପ୍ରୋବ୍ଲେମ ଏମିତି ମିସମ୍ୟାଚ ଯାହାକି ଗଭର୍ଣ୍ଣମେଣ୍ଟର କିଛି ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କ ସାଇଟ୍ର ତ୍ରୁଟି ମୁଁ ଜାଣିନି ସେ ବିଷୟରେ କିନ୍ତୁ ଯୋଉମାନଙ୍କର ମୁଁ ଆପ୍ଲାଏ କରିଥିଲି କେତେ ଜଣଙ୍କର ରିଜେକ୍ଟ ଲେଖୁଛି ଆଉ ସୁଭଦ୍ରା ପାଇଁ ତ ତାଙ୍କର ଫିଜିକାଲ ଭେରିଫିକେସନ ବି ହୋଇନି ତ ସେମାନେ ଯୋଉ କମ୍ପ୍ଲେନ ଦେଇଛନ୍ତି ତ ସେମାନଙ୍କୁ କେମିତି କରାଯିବ ତାଙ୍କ ପାଇଁ ବ୍ୟବସ୍ଥା ଅଛି ଆଜ୍ଞା ସାର୍ ଯେଉଁମାନଙ୍କର ବି ରିଜେକ୍ଟ ହେଇଛି ଯେଉଁ ରିଜନ ପାଇଁ ବି ରିଜେକ୍ଟ ହେଇଛି ତ ସେମାନେ ଯେଉଁ ଅଭିଯୋଗଟି ଦାଖଲ କରିଛନ୍ତି ଗଭର୍ଣ୍ଣମେଣ୍ଟ ସବୁ ରିଭେରିଫିକେସନ କରାଯାଉଛି ସାର୍ ଅଲରେଡ଼ି ବି କମ୍ପ୍ଲିଟ୍ କରାଯାଉଛି ଯେଉଁମାନେ ବି ଭେରିଫିକେସନ ପାଇଁ ଭେରିଫିକେସନ କରାଯିବ ସେମାନେ ବି ଇଲିଜିବଲ୍ ରହୁଛନ୍ତି ତ ପେମେଣ୍ଟଟି ପାଇପାରିବେ ତ ଏମିତି କିଛି ସୂଚନା ନେଇ ସେଇ ଆମେ ଯେମିତି ଗ୍ୟାରେଣ୍ଟି ଦେଇ କହିପାରିବୁ ସେଇ ମାନେ ପର୍ଯ୍ୟାୟରେ ହିଁ ପାଇପାରିବେ କିନ୍ତୁ ଯଦି ଇଲିଜିବଲ୍ ରହୁଛନ୍ତି ତ ନିଶ୍ଚିତ ଭାବରେ ପେମେଣ୍ଟଟି ପାଇପାରିବେ। ମାନେ ଯାହା ବି ନିଷ୍ପତ୍ତି ନେବେ ଓଡିଶା ସରକାର ହିଁ ସେଟା ନିଷ୍ପତ୍ତି ନେବେ ଆଜ୍ଞା ଆଉ ସାର୍ ଯୋଉମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କୁ ଆମେ କହୁଛୁ ଯୋଉମାନେ ଆମ ମୋ ପାଖରେ ବି ଆସୁଛନ୍ତି ମୁଁ ବି ତାଙ୍କୁ କହିଦଉଛି ଭାଇ ତମେ ଯଦି ପ୍ରୋବ୍ଲେମ ଅଛି ତମେ ନିଜେ ଗୋଟେ କମ୍ପ୍ଲେନ କର ଆଉ କମ୍ପ୍ଲେନ କରିବାକୁ ପଡ଼ିବ ଫଣ୍ଡାମେଣ୍ଟାଲ କମ୍ପ୍ଲେନ୍ଟି ଦିଆଯାଇଛି କମ୍ପ୍ଲେନ୍ ଅପସନ୍ଟି ଦିଆଯାଇଛି ସେମାନେ ଚାହିଁଲେ ଆଉ କମ୍ପ୍ଲେନ୍ ଦେଇପାରିବେ। ହଁ ଆମେ କହୁଛୁ ମ୍ୟାଡାମ ଯୋଉମାନେ ଆମ ପାଖରେ ଆସୁଛନ୍ତି କହୁଛୁ ଆମେ ଯଦି ଆପଣ ଯଦି ଇଜିବଲ ଅଛନ୍ତି ତେବେ ତାହେଲେ ଆପଣ ନିଜେ ନିହାତି କମ୍ପ୍ଲେନ କରନ୍ତୁ ଅଭିଯୋଗ ଆଜ୍ଞା କରନ୍ତୁ ଯୋଉଟା କି ଆପଣଙ୍କ ପାଇଁ 24 ଘଣ୍ଟା ଖୋଲା ଅଛି ଅବଜେକ୍ସନ ଟା ଆଜ୍ଞା ସାର୍ ନିଶ୍ଚିତ। ହଉ
ଠିକ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ। ଆଜ୍ଞା, ଥ୍ୟାଙ୍କ ଧନ୍ୟବାଦ।